ଦେଖନ୍ତୁ, ଆଜି ଆମେ ଦିନ ଧାରଣାରେ ଏଇଠି ବସିଛୁ ଆମର ଦାବି ପାଇଁ, ମାତ୍ର ଦୁଇ ଗୋଟି ଦାବି ପାଇଁ, ଯାହା ଆମର ନ୍ୟାର୍ଯ୍ୟ ଦାବି ଅଛି। କୌଣସି ପରିସ୍ଥିତିରେ ଦାବି ପ୍ରତି ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଉଦାରତା ଆସିନାହିଁ, ବିଭାଗ ତରଫରୁ ସେଇଭଳି କାମ କାର୍ଯ୍ୟକ୍ରମ ଦାବି ପୂରଣ ପାଇଁ ଅଗ୍ରଗତି ଘଟିନାହିଁ। ସେଥିପାଇଁ ଆମେ ନିଶ୍ଚିତ ଭାବେ ଦୁଃଖିତ। ଏଥିପାଇଁ କି ଯେହେତୁ ଗ୍ରାମାଞ୍ଚଳର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସର୍ବସାଧାରଣଙ୍କର, ସେ ଗରିବ ହୁଅନ୍ତୁ ବା ମଧ୍ୟବିତ୍ତ ହୁଅନ୍ତୁ ବା ଧନୀଶାଳୀ ହୁଅନ୍ତୁ, ବିତ୍ତଶାଳୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରତ୍ୟେକଟି ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମରେ ଆମେ ନିୟୋଜିତ ଅଛୁ। ଏଥିପାଇଁ ଏହା କହିବି, ଆପଣଙ୍କର ଯେତେବେଳେ ରାସ୍ତାରେ ଆଲୁଅ ଲାଗେ, ସେଠି କେବଳ ଗରିବ ଜନସାଧାରଣ ଆଲୁଅ ଗ୍ରହଣ କରନ୍ତି ନାହିଁ, ସେଠି ବିତ୍ତଶାଳୀ ବ୍ୟକ୍ତିବିଶେଷ ଆଲୁଅ ପାଆନ୍ତି, ସେଠି ମଧ୍ୟବିତ୍ତ ପରିବାରର ବ୍ୟକ୍ତିବିଶେଷ ପାଆନ୍ତି, ଆଲୁଅ ପାଆନ୍ତି, ସେଠି ଆପଣଙ୍କର ଯେଉଁମାନେ ଗରିବ ଲୋକ ଅଛନ୍ତି ତା'ର ବି ଆଲୁଅ ପାଆନ୍ତି। ତେଣୁକରି ଗ୍ରାମାଞ୍ଚଳର ଯୋଜନା କେବଳ ଯେ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ସେ କଥା ନୁହଁ। ତ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଗ୍ରାମାଞ୍ଚଳରେ ଆମକୁ ଏଇଭଳି ସବୁ ଜନକଲ୍ୟାଣ ସୁବିଧାରେ ନିୟୋଜିତ କରିବା ପାଇଁ ଗୋଟେ ଅପୂର୍ବ ସୁଯୋଗ ଦେଇଛନ୍ତି। କିନ୍ତୁ ଯେଉଁ ନାର୍ଯ୍ୟ ଦାବି ଅଛି, ସେ ନାର୍ଯ୍ୟ ଦାବି ପ୍ରତି ବିଭାଗ ତରଫରୁ ସେଇଭଳି ଆନ୍ତରିକତା ପ୍ରକାଶ ନ କରିଥିବା ପାଇଁ ଆଜି ଆମେ ଏଇଠି ସମସ୍ତେ ସମବେତ ହେଇଛୁ, ଏବଂ 30 ଜିଲ୍ଲାର ପ୍ରତ୍ୟେକଟି ବ୍ଲକର ପ୍ରତ୍ୟେକଟି ସଦସ୍ୟ ସାଧାରଣତଃ ପଞ୍ଚାୟତରୁ ଆସି ସେମାନେ ଧାରଣାସ୍ଥଳରେ ରୁଣ୍ଡ ହୋଇଛନ୍ତି, ସରକାରଙ୍କୁ ଅନୁରୋଧ କରିଛନ୍ତି ଏହି ଧାରଣା ମାଧ୍ୟମରେ ଏ ସରକାର, ଏ ଜନପ୍ରିୟ ସରକାର ଯଥାଶୀଘ୍ର ଆମର ଦାବି ମାନିନିଅ, ଏବଂ ଆମର ଯେଉଁ ସେବା କରିବା ପାଇଁ ଆପଣମାନେ ସୁଯୋଗ ଦେଇଛନ୍ତି ସେ ସୁଯୋଗରୁ ଆମକୁ ବଞ୍ଚିତ କରନ୍ତୁ ନାହିଁ। ଏଠି କେବଳ ରାସ୍ତା ଆଲୁଅ ପାଣି ଜଳ କଥା ଉଠିନି, ଏଠି ଆପଣଙ୍କର ମୁଖ୍ୟତଃ ଆପଣଙ୍କର ଯେଉଁ RAS ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଙ୍କର କାର୍ଯ୍ୟକାରୀ କରିବା ପାଇଁ ଗତ ଜୁଲାଇ ମାସରେ ଆମେ କାର୍ଯ୍ୟାଦେଶ ଦେଇଛୁ, ବୋଧେ ସେପ୍ଟେମ୍ବର ମାସ ହୋଇଗଲା, 3 ଅତିକ୍ରାନ୍ତ ହେଲା। ଯେଉଁମାନେ ଘର ତିଆରି କରିସାରିଲେଣି ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି ମାତ୍ର 120 ଦିନ, ଅର୍ଥାତ୍ 4 ପ୍ରଥମ ପର୍ଯ୍ୟାୟରେ ତା'ର ପ୍ରୋତ୍ସାହନ ରାଶି ଅଛି 20,000 ଟଙ୍କା, ସେଥିରୁ ସେମାନେ ବଞ୍ଚିତ ହେବାର ଗୋଟେ ବଡ଼ ଆଶଙ୍କା ଉପୁଜିଲାଣି। ମୋର ଯାହା ଅନୁଭବ, ମୋର ଗ୍ରାମ ପଞ୍ଚାୟତ ହେଉ ବା ମୋ ବ୍ଲକରେ ହେଉ, ମୁଁ ଯାହା ଦେଖୁଥିଲି ପାଖାପାଖି ମୋର ଗୋଟେ ପଞ୍ଚାୟତରେ 98 ହିତାଧିକାରୀରୁ ସେକେଣ୍ଡ ଇନଷ୍ଟଲମେଣ୍ଟ ପ୍ରାୟ 25-30 ଜଣଙ୍କୁ ଦିଆଯାଇଥିଲା। ମୋ ଫୋନ୍ ମାଧ୍ୟମରେ ଯାହା ମୋତେ ବାର୍ତ୍ତା ଆସୁଛି, ସେମାନଙ୍କର ଘର ପୂର୍ଣ୍ଣାଙ୍ଗ ସରିଲାଣି କିନ୍ତୁ ସେମାନଙ୍କର ତୃତୀୟ ବିଲ୍ ଯାଇପାରୁନି, ସେମାନେ ପ୍ରୋତ୍ସାହନ ରାଶି ପାଇବାରୁ ମଧ୍ୟ ବଞ୍ଚିତ ହେବାର ବଡ଼ ସମ୍ଭାବନା ଅଛି। ଯେଉଁ ପ୍ରୋତ୍ସାହନ କଥା ଅଛି, ମୂଳ ଅନୁଦାନ ସହିତ ଯେଉଁ ପ୍ରୋତ୍ସାହନ କଥା ଅଛି, ସେଇଟା ଆଗାମୀ ଦିନରେ ଗୋଟେ ପ୍ରହଳିକାରେ ପରିଣତ ହୋଇଯିବ। ତେଣୁକରି ଏ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କୁ ନିବେଦନ ରହିବ, ଯେତେ କଲ୍ୟାଣ ଜନକଲ୍ୟାଣ ଯୋଜନା ଅଛି ସମସ୍ତେ ସବୁଥିରେ ପୁରା ମାତ୍ରାରେ ଆମେ ଭାଗିଦାରୀ ହେବା ପାଇଁ ଆସନ୍ତାକାଲି ସୁଦ୍ଧା ଆମକୁ ସେ ପ୍ରକାର ଆମେ ଦାବି ପୂରଣ କରି ଆମକୁ ସ୍ୱଗ୍ରହକୁ ପ୍ରତ୍ୟାବର୍ତ୍ତନ କରି ସାଧାରଣ ଜନତାଙ୍କ ସୁଯୋଗ କରିଦେବାରେ ଆମକୁ ବଞ୍ଚିତ କରନ୍ତୁ ନାହିଁ, ସେଥିପାଇଁ ଆମକୁ ନିବୃତ୍ତ ରଖନ୍ତୁ ନାହିଁ। ସେଥିରେ ଆମକୁ ପୁରା ମାତ୍ରାରେ ଜଡ଼ିତ ହେବା ପାଇଁ ପୂର୍ବପରି ଆମକୁ ଯଥୋଚିତ ସମ୍ମାନ ଦେଇ ଆମକୁ ସ୍ୱଗ୍ରହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସଦୟ ହୁଅନ୍ତୁ। ଧନ୍ୟବାଦ। ଅନିତା ମହାନ୍ତି, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ବ୍ଲକ। ମ୍ୟାଡ଼ାମ କ'ଣ କହିବେ, ଆପଣଙ୍କୁ ଡକା ଯାଇଥିଲା ଡେଲିଗେସନରେ, ଆପଣମାନେ ଯାଇଥିଲେ, କ'ଣ ଏମିତି ଆଲୋଚନା ହେଲା ଯାହାଫଳରେ ଆଜି ପର୍ଯ୍ୟନ୍ତ ଆପଣ ସେହି ରାଜରାସ୍ତାରେ ରହିଗଲେ କିନ୍ତୁ ପଞ୍ଚାୟତକୁ ଗଲେ ନାହିଁ, କ'ଣ ସେ କୌଣସି ଆମ ସରକାରଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେଉଛି କୌଣସି ପ୍ରକାର ସୁଫଳ ମିଳୁନି, କାରଣ ଆମ ଦାବି ଉପରେ କୌଣସି ମାନେ ଦୃଷ୍ଟିକ୍ଷେପ କରୁନାହାନ୍ତି, ସେ ଗୋଟେ କଥା କହୁଛନ୍ତି, ଆପଣମାନେ କଥା ବୁଝା ହେଉଛି, ଆପଣମାନେ ଉଠିଯାଉ। ତ ସେଦିନ ଯାଇଥିଲେ ଏଇ କଥା ହିଁ କହିବେ, ହଁ ସେଇ କଥା ବାରମ୍ବାର ସେ ଆମକୁ କହୁଛନ୍ତି, ଆପଣମାନେ ଆନ୍ଦୋଳନ ସ୍ଥଗିତ ରଖନ୍ତୁ। ଯଦି ସେ ମ୍ୟାଡ଼ାମ ସରକାର କହୁଛନ୍ତି ଆପଣମାନେ ଯାଉନାହାନ୍ତି ପଞ୍ଚାୟତ, ବାରମ୍ବାର ଏମିତି ବହୁତ ଥର କହିଛନ୍ତି, ଆମେ କଥାରେ ଆଉ ଆମେ ଶୁଣିବାକୁ ଚାହୁଁନୁ, ଆମେ ଲିଖିତ ଆକାରରେ ଶୁଣିବାକୁ ଦେଖିବାକୁ ଚାହୁଁଛୁ, ଆମ ପିଲାମାନେ ଆଉ କଥା ପ୍ରତିଶ୍ରୁତିରେ ଆଉ ଆମେ ନହୁଁ, ଆମକୁ ବର୍ତ୍ତମାନ ଗୋଟେ କାଗଜ ଦରକାର, ନୋଟିଫିକେସନ୍ କରନ୍ତୁ, ଆମେ ଉଠିଛୁ, ଆମ ଦାବି ଯେଉଁ ଆମେ ରଖିଛୁ 2 ଦଫା ଦାବି, ସେ 2 ଦଫା ଦାବିରେ ଆମର ଲିଖିତ ଆକାରରେ ଆମକୁ ଦିଅନ୍ତୁ, ଆମେ ଉଠୁଛୁ। 15 ହେଲା ଆମେ ବସିଛୁ ଏଠି, ଆମକୁ ବି ଭଲ ଲାଗୁନି, ପଞ୍ଚାୟତରେ କାମ ହମ୍ପର ହେଉଛି, ଲୋକମାନେ ଆସୁଛନ୍ତି, ଲୋକମାନେ ଆମକୁ ଚିହ୍ନିଛନ୍ତି, ଲୋକମାନେ ସରକାର କିଏ ବୋଲି ଆମକୁ ବି ଜାଣିଛନ୍ତି, ସେମାନେ ଆମକୁ ଖୋଜୁଛନ୍ତି ସବୁବେଳେ ଆସି ପଞ୍ଚାୟତରେ। ଆମେ ବି ଚାହୁଁନୁ ଯେ ଲୋକମାନଙ୍କ ଗରିବ ଲୋକ ସେମାନଙ୍କର ତ କିଛି ଭୁଲ ନାହିଁ ନା, ସେମାନଙ୍କୁ ଦଣ୍ଡ ସେମାନେ ପାଉଛନ୍ତି, ତେଣୁ ଆମେ ଯଥାଶୀଘ୍ର ଆପଣଙ୍କ ମାଧ୍ୟମରେ କହୁଛୁ, ଯଥାଶୀଘ୍ର ସରକାର ଆମ କଥା ବୁଝନ୍ତୁ, ଆମେ ଏଠୁ ଯାଉ ଆଉ ପଞ୍ଚାୟତରେ ଯେମିତି ପୂର୍ବଭଳି କାମ କରିବା କଥା କାମ କରୁ। ମୁଁ ପ୍ରସନ୍ନ କୁମାର ବାରିକ, ମୁଁ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସାଙ୍ଗ, ଖୋର୍ଦ୍ଧା ଜିଲ୍ଲାର ମୁଁ ସଭାପତି ଅଛି। ସାର୍, ଦେଖିବାକୁ ମିଳୁଛି ପଞ୍ଚାୟତ ଅଫିସରେ ତାଲା, କିନ୍ତୁ ଅଧିକାରୀମାନେ ରାଜରାସ୍ତାରେ ନିଜର ହକ୍ ଦାବି ପାଇଁ ପେଟ ପାଟଣା ପାଇଁ, ଏ ଦୁଇଟା ଯାକ କଥା କେମ୍ ସାର୍, ସାଧାରଣ ଲୋକଟିଏ ମଧ୍ୟ ହଇରାଣ ହେଉଛି, କ'ଣ କହିବେ? ଦେଖନ୍ତୁ ଆଜ୍ଞା, ପିଓମାନଙ୍କର ଦାବି ବହୁତ ଅନେକ ଦିନର ଦାବି, ଦୀର୍ଘ 40 ହେଲାଣି ଆମେ ବିଭିନ୍ନ ପ୍ରକାର ଦାବି କରି ଆସୁଛୁ, ସରକାର କୌଣସି ଦାବି ଆମର ଶୁଣିନାହାନ୍ତି। ଯେଉଁମାନେ ଆମ ସହିତ କାମ କରୁଛନ୍ତି ବା ଆମ ସରକାରୀ କର୍ମଚାରୀ ଅଛନ୍ତି ଆମ ସହିତ, ଯେଉଁମାନେ ଥିଲେ ସେମାନଙ୍କର ଦରମା ଆର ଆମର ଯଥେଷ୍ଟ ଅଧିକା ହେଲାଣି,
ସେମାନଙ୍କୁ ପ୍ରମୋସନର ସୁଯୋଗ ଦିଆଯାଉଛି, ହେଲେ ଆମକୁ ସେଇ ପ୍ଲସ୍ ଟୁ ଲେବୁଲରେ ଏଣ୍ଟ୍ରି ଲେବୁଲରେ ଆମକୁ ରଖିଛନ୍ତି। ଆମେ ପ୍ରଥମରୁ ଦାବି କରିଛୁ, ଆମ ଯେତେବେଳେ ଚାକିରିରେ ଆମେ ଏଣ୍ଟ୍ରି କରୁଛୁ ସେତେବେଳେ ପ୍ଲସ୍ ଟୁ ପରିବର୍ତ୍ତେ ଆମକୁ ପ୍ଲସ୍ ଥ୍ରୀ କରାଯାଉ, ଏବଂ ଆମ ଯେଉଁ ଲେବୁଲ ଫାଇଭରେ ରଖିଛନ୍ତି ଦରମା ହାର ଆମକୁ ଲେବୁଲ ନାଇନ୍ କରନ୍ତୁ, ଏବଂ ଆମକୁ ପ୍ରମୋସନ ପାଇଁ ସୁଯୋଗ ଦିଅନ୍ତୁ। ଆମେ ଯେଉଁ ଯେତେବେଳେ ଆମେ ଚାକିରି କରୁଛୁ ଗୋଟେ ପଦବୀରେ, 30 ବର୍ଷ 40 ବର୍ଷ ପରେ ଆମେ ରିଟାୟାର୍ କରୁଛୁ ସେହି ପଦବୀରେ, ସରକାର ଆମକୁ ନୂତନ ପଦବୀ ସୃଷ୍ଟି କରନ୍ତୁ ଏବଂ ସେଥିପାଇଁ ଆମକୁ 100% ପ୍ରମୋସନ ଦିଅନ୍ତୁ। ତ ଏହିସବୁ ଯେତେବେଳେ ସରକାର ଆମର ଦାବି ଶୁଣୁନାହାନ୍ତି, ଆମେ ବାଧ୍ୟ ହୋଇକି 7-17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିକି ଆମର ଅସନ୍ତୋଷ ବ୍ୟକ୍ତ କଲୁ, ସରକାର ଆମର କୌଣସି ଦାବି ଶୁଣିଲେ ନାହିଁ। ସେଥିପ୍ରତି 18 ତାରିଖରୁ ଅଦ୍ୟାବଧି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ତୃଣମୂଳ ସ୍ତରରେ ଯେତେ ପ୍ରକାର ସରକାରଙ୍କର ଯୋଜନା ବା ଫ୍ଲାଗସିପ୍ ଯୋଜନା ଜନହିତକର ଯୋଜନା ଅଛି, ସେ କେବଳ ଆମମାନଙ୍କ ଦ୍ୱାରା ବା ପଞ୍ଚାୟତ ନିର୍ବାହ ଅଧିକାରୀଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏବେ ପ୍ରାୟ 15 ଦିନ ହୋଇଗଲାଣି, ପଞ୍ଚାୟତ ସ୍ତରରେ କୌଣସି କାର୍ଯ୍ୟ ହୋଇପାରୁନାହିଁ, ସରକାର ଯୋଜନା କୌଣସି କାର୍ଯ୍ୟ ହେଉନାହିଁ, ଯେଉଁଥିରେ କି ଜନସାଧାରଣମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଥିପାଇଁ ଆମେ କୌଣସି ଦାୟୀ ନୁହଁ, ଏଥିପାଇଁ ସରକାର ହିଁ ଦାୟୀ ରହିବ। କାରଣ ଖାଉଟିଟିଏ ସେ ତା'ର ଯେଉଁ ନାର୍ଯ୍ୟ ଦାବିରୁ ବଞ୍ଚିତ ହେଉଛି, କେମିତି ସାର୍ ଦେଖୁଛନ୍ତି ଆପଣ? ଯେଉଁଟାକି ଆପଣ କହିଲେ ଏଇଟା ଭାରି ନିନ୍ଦନୀୟ ବା ଦୁଃଖଦାୟୀ ଘଟଣା, କାରଣ ତଳ ସ୍ତରରେ ସାଧାରଣ ଲୋକଟିଏ ହଇରାଣ ହେଲେ ଏଇଟା ସମସ୍ତଙ୍କୁ, ଯେଉଁମାନେ ବି ଅଛନ୍ତି ଶାସନ ରୁହନ୍ତୁ ବା ଯେଉଁ ଗୋଟେ ସରକାରୀ କର୍ମଚାରୀ ଯେଉଁମାନେ ବି ଥିବେ, ତାଙ୍କୁ ନିଶ୍ଚିତ ଭାବରେ ଦୁଃଖଦ ଏବଂ ପରିତାପର କଥା। କିନ୍ତୁ ଦୁର୍ଭାଗ୍ୟର କଥା ଯେଉଁଟାକି ଆପଣ ଆଜି କହିଲେ, ଏ ପାଇଁ ସରକାର ସମ୍ପୂର୍ଣ୍ଣ ରୂପରେ ଦାୟୀ, କାରଣ ଗୋଟେ ସ୍ଥଳସ୍ତରର ଲୋକଙ୍କୁ ହଇରାଣ କରିବାର ମାନସିକତା ଆମର ନାହିଁ, କେବେ ନାହିଁ, କେବେ ଆଗକୁ ମଧ୍ୟ ରହିବ ନାହିଁ କି ନଥିଲା ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ସରକାରଙ୍କୁ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ ସରକାର ଆମ ଦୁଃଖର କଥା ବୁଝୁନାହାନ୍ତି କି ଆମକୁ କୌଣସି ଗୋଟେ ସୁସମାଧାନ ରାସ୍ତା ବାହାର କରୁନାହାନ୍ତି, ଯେଉଁଥିପାଇଁ ଆଜି ଆମର ପେଟ ପାଟଣା ପାଇଁ ଆମେ ରାଜରାସ୍ତାରେ ବସିଛୁ। ସରକାର ଟିକିଏ ଅନୁତପ୍ତ କରୁନାହାନ୍ତି ପ୍ରକୃତରେ ପିଓମାନଙ୍କର ଦୁଃଖର କଥା, ଯେଉଁଥିପାଇଁ ଆମେ କାର୍ଯ୍ୟବନ୍ଦ କରୁଛୁ। କାର୍ଯ୍ୟବନ୍ଦର ପରିଣାମ ସ୍ୱରୂପ ଆପଣ ଯେଉଁଟାକି ଉପଲବ୍ଧି କରିପାରୁଛନ୍ତି, ଗ୍ରାମାଞ୍ଚଳରେ ଯେଉଁଟା ସାଧାରଣ ଲୋକମାନେ କେଉଁ ପ୍ରକାର ଭାବରେ ହଇରାଣ ହେଉଛନ୍ତି, ଭତ୍ତାଠାରୁ ଆରମ୍ଭ କରି ଘରଠାରୁ ଆରମ୍ଭ କରି ବିଭିନ୍ନ ଜିନିଷରେ ବହୁତ ହଇରାଣ ହରକତ ହେଉଛନ୍ତି, ତା ପାଇଁ ଆମେ ମଧ୍ୟ ବହୁତ ଦୁଃଖିତ। ଆମେ ସରକାରଙ୍କୁ ଆପଣଙ୍କ ଜରିଆରେ ନିବେଦନ କରିବୁ, ଏକ ଜନକଲ୍ୟାଣ ସରକାର ଖୁବ୍ ଶୀଘ୍ର ଆମର ସମାଧାନ କରନ୍ତୁ। ଆମେ ମଧ୍ୟ ଯାଇକି ସରକାରଙ୍କର ସେଇ ସଠିକ୍ ରୂପାୟନ କରୁଥିବା କାର୍ଯ୍ୟକ୍ରମକୁ ତଳସ୍ତର ଗରିବ ଲୋକଙ୍କ ପାଖରେ ପହଞ୍ଚାଇ ସରକାରଙ୍କର ଆଗାମୀ ଦିନରେ ମଧ୍ୟ ସୁନାମର ବାର୍ତ୍ତା ମାର୍କେଟକୁ ଦେବୁ। ଆପଣଙ୍କ ତରଫରୁ କିଛି ଫୋନ୍ କଲ୍ କିମ୍ବା କୌଣସି ମେସେଜ୍ ଆପଣ ପାଇଛନ୍ତି? ନିହାତି ରୂପେ ସମସ୍ତଙ୍କର ହିତାଧିକାରୀମାନଙ୍କର ହେଉ ବା ସରପଞ୍ଚମାନଙ୍କର ହେଉ କିମ୍ବା ଚେୟାରମ୍ୟାନ୍ ସମସ୍ତଙ୍କର କଲ୍ ପାଉଛୁ। ବର୍ତ୍ତମାନ ସୁଦ୍ଧା 2015ରେ ସରକାର ଆମର ପଦବୀକୁ ପରିବର୍ତ୍ତନ କଲେ, କିନ୍ତୁ ନା ପଦମର୍ଯ୍ୟାଦା ଦେଲେ, ନା ପାଉଣା ଦେଲେ, ନା ପଦୋନ୍ନତି କଲେ। ତେଣୁ ଦୀର୍ଘ ଦିନର ଦାବି, କେବଳ 2ଟି ଦାବି ଆମେ ସରକାରଙ୍କ ନିକଟରେ ରଖିଛୁ। ସେ ଦାବି ଉପରେ ସମସ୍ତ ଅଧିକାରୀ ବା ଆମର ଡିପାର୍ଟମେଣ୍ଟ 4-5 ଥର ଡାକି ଆଲୋଚନା କରିଛନ୍ତି, କିନ୍ତୁ ସେ ଉପରେ ସୁଫଳ ପାଇନାହୁଁ। ଯେହେତୁ ମାନ୍ୟର ମୁଖ୍ୟମନ୍ତ୍ରୀ 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଗଣିତ ହୋଇଛନ୍ତି, ଆମେ ଗ୍ରାଉଣ୍ଡରେ ଲେଭେଲରେ ସମସ୍ତ କାର୍ଯ୍ୟକ୍ରମ କରିଛୁ, ଯାହାଦ୍ୱାରା ନରେଗା ଆଉ RAH ଆଉ କୋଭିଡ଼ରେ ଜାତୀୟ ସ୍ତରରେ ସରକାର ପୁରସ୍କୃତ ହୋଇଛନ୍ତି। ନିମ୍ନ ମତେ ଆମେ ଏତିକି ଅନୁରୋଧ କରିବୁ ସରକାରଙ୍କୁ, 1 ନମ୍ବର ସରକାରଙ୍କୁ, 1 ନମ୍ବର ଦାବିଟି ବି ଯଦି ପୂରଣ କରିଦିଅନ୍ତି ଆମ ପେଟ ପାଟଣାର କାର୍ଯ୍ୟକ୍ରମ ହୋଇଯାଏ, ତାହେଲେ ଆମେ ଖୁସି ଅନୁଭବ କରି ଆମର ଦୈନନ୍ଦିନ କାର୍ଯ୍ୟକ୍ରମ ସରକାରଙ୍କର ଯାହା ରହିଛି ସେ ଅନୁସାରେ ଲୋକମାନଙ୍କ ପାଖକୁ ଯାଇ କାର୍ଯ୍ୟକ୍ରମରେ ଯୋଗ ଦେବୁ। ଏତିକି ଆମେ ସରକାରଙ୍କୁ ନିବେଦନ କରୁଛୁ।